ପାକିସ୍ତାନ ଜିତିବରେ ନା ନା ଭରସା ରଖ, ବିରାଟ କୋହଲି ଅଛନ୍ତି ପରା, ହେଁ ଯେ କିନ୍ତୁ ଛଅ ବଲ୍ରୁ ଷୋହଳ ରନ୍ କିଛି ଅଧିକା ହେଇଯାଉନି, ଇଏ କ'ଣ ଏଇଟା ତ ନୋ ବଲ୍। ଆପଣମାନେ ଯଦି ଭାରତ ପାକିସ୍ତାନ ମ୍ୟାଚ୍ ଦେଖିଥିବେ ତେବେ ନିହାତି ଭାବେ ଏସବୁ ଧାଡ଼ିଗୁଡ଼ିକ ସହ ନିଜକୁ ଯୋଡ଼ି ପାରୁଥିବେ। ଗୋଟିଏ ନୋ ବଲ୍ ପୁରା ମ୍ୟାଚ୍କୁ ବଦଳାଇ ଦେଇଥିଲା। ନୋ ବଲ୍ ନ ହୋଇଥିଲେ ବୋଧେ ଭାରତ ଆଜି ଦୀପାବଳି ବଦଳରେ ଅମାବାସ୍ୟାର ଘୋର ଅନ୍ଧାରକୁ ପାଳନ କରାଯାଇଥାନ୍ତା। ହୁଏତ ବିରାଟ କୋହଲିଙ୍କୁ ପନତି ରୂପେ ଦିଆଯାଇଥାନ୍ତା। ହୁଏତ ପୁଣି ଥରେ ଭାରତୀୟ ବଦଳରେ ସମୀକ୍ଷା ଆରମ୍ଭ ହୋଇଯାଇଥାନ୍ତା। କିନ୍ତୁ କୁହାଯାଏ ନା, ଆନ୍ତ ଭଲା ତ ସବ୍ ଭଲା। ମେଲବର୍ଣ୍ଣର ବିଶାଳ ଷ୍ଟାଡିୟମରେ 90,243 ଦର୍ଶକ, ଭାରତ ପାକିସ୍ତାନ ମ୍ୟାଚ୍ ଓ ରୋମାଞ୍ଚକର ଶେଷ ଓଭର, ବିଜୟ ଓ ପରାଜୟ ମଧ୍ୟରେ ମାତ୍ର 6 ବଲ୍ ଓ 16 ରନ୍, ଓ ଭାରତ ପକ୍ଷରୁ କ୍ରିଜ୍ରେ ଥିଲେ ବିରାଟ କୋହଲି ଓ ହାର୍ଦ୍ଦିକ ପାଣ୍ଡିଆ। ଅସମ୍ଭବ ଲାଗୁଥିବା ମ୍ୟାଚ୍କୁ ଏକରକମ ଜିତିବାର ଦ୍ୱାରଦେଶରେ ପହଞ୍ଚି ଯାଇଥିଲା ଭାରତ। ପ୍ରଥମ ବଲ୍ରେ ହାର୍ଦ୍ଦିକ ପାଣ୍ଡିଆକୁ ଆଉଟ୍ କରି ଭାରତକୁ ପୁଣି ଥରେ ବ୍ୟାକ୍ଫୁଟ୍ ଠେଲି ଦେଇଥିଲା ନବାଜ। ବର୍ତ୍ତମାନ 5 ବଲ୍ରୁ 16 ରନ୍ର ଆବଶ୍ୟକ ଥିଲା। କ୍ରିଜ୍କୁ ଆସିଥିଲେ ଦିନେଶ କାର୍ତ୍ତିକ, ଦ୍ୱିତୀୟ ବଲ୍ରେ ମାତ୍ର 1 ରନ୍ ନେଇ ପାରିଥିଲେ ଦିନେଶ, 4 ବଲ୍ରୁ 14 ରନ୍। ତୃତୀୟ ବଲ୍ ମଧ୍ୟ ପାକିସ୍ତାନ ସପକ୍ଷରେ ଯାଇଥିଲା, ମାତ୍ର 2 ରନ୍ ନେଇଥିଲେ କୋହଲି। କିନ୍ତୁ ବିବାଦୀୟ ଚତୁର୍ଥ ବଲ୍ରେ ଛକା ମାରିଥିଲେ ବିରାଟ। ଛକା ମାରିବା ପରେ ଅମ୍ପାୟାର ଏହାକୁ ନୋ ବଲ୍ ଡାକିଥିଲେ। କୋହଲିଙ୍କ ଅଣ୍ଟା ଉପରୁ ଏହି ବଲ୍ ଥିବାରୁ ଏହାକୁ ନୋ ବଲ୍ ଡାକିଥିଲେ ଅମ୍ପାୟାର। ଏଣୁ ଚତୁର୍ଥ ବଲ୍ରୁ ଭାରତକୁ 7 ରନ୍ ମିଳିବା ସହ ଗୋଟିଏ ଫ୍ରି ହିଟ୍ ମଧ୍ୟ ମିଳିଯାଇଥିଲା। ଚାପର ମୁକାବିଲା କରି ନପାରି ପରବର୍ତ୍ତୀ ବଲ୍କୁ ୱାଇଡ୍ ପକାଇଥିଲେ ନବାଜ। 19.4 ଓଭରରେ କୋହଲି ବୋଲ୍ଡ ହୋଇଥିଲେ ମଧ୍ୟ ଏହା ଫ୍ରି ହିଟ୍ ଥିବାରୁ 3 ରନ୍ ଚୋରାଇ ନେଇଥିଲେ କୋହଲି। ଓଭର ପଞ୍ଚମ ବଲ୍ରେ ଦିନେଶ କାର୍ତ୍ତିକ ଆଉଟ୍ ହୋଇଯାଇଥିଲେ। କ୍ରିଜ୍କୁ ଆସିଥିଲେ ଅଶ୍ୱିନୀ, ଗୋଟିଏ ବଲ୍ରୁ 2 ରନ୍ ଦରକାର ଥିବାବେଳେ ୱାଇଡ୍ ବଲ୍ ପକାଇଥିଲେ ନବାଜ। ଏହା ପର ବଲ୍ରେ ଚୌକା ମାରି ଭାରତକୁ ବିଜୟ ଭେଟି ଦେଇଥିଲେ ଅଶ୍ୱିନୀ। ମ୍ୟାଚ୍ ସରିଯାଇଥିଲା, କିନ୍ତୁ ସେତେବେଳକୁ ବିବାଦ ମଧ୍ୟ ପଶିଯାଇଥିଲା ସେ ନୋ ବଲ୍। ତେବେ ପ୍ରଶ୍ନ ଉଠେ ଯେ ସତରେ କ'ଣ ଅମ୍ପାୟାରଙ୍କ ଦ୍ୱାରା ଭୁଲ ହୋଇଯାଇଥିଲା, କି ସିଏ ଜାଣିଶୁଣି ଏପରି କରିଥିଲେ, ଫ୍ରି ହିଟ୍ ଦିଆଯିବା କ'ଣ ଜରୁରୀ ଥିଲା, କ'ଣ ଏହାର ସତ୍ୟତା, ଏ ନେଇ ଆଇସିସିର ନିୟମ କ'ଣ କହୁଛି। ଫ୍ରି ହିଟ୍ରେ ବୋଲ୍ଡ ହେବା ପରେ ମଧ୍ୟ କୋହଲି 3 ରନ୍ ନେଇ ଯାଇଥିଲେ, ଏହାକୁ ନେଇ ଆରମ୍ଭ ହୋଇଯାଇଥିଲା ତୁମ୍ବି ତୋଫାନ। ପାକିସ୍ତାନ କ୍ରିକେଟର୍ମାନେ ଅମ୍ପାୟାରଙ୍କ ପାଖରେ ଫେରାଦ ହୋଇଥିଲେ, ଏହା ଡେଡ୍ ବଲ୍ ଥିବାରୁ 3 ରନ୍ କିପରି ମିଳିଲା। ଅନ୍ତରାଷ୍ଟ୍ରୀୟ କ୍ରିକେଟର୍ମାନେ ମଧ୍ୟ ନିଜ ଟ୍ୱିଟ୍ ଆକାଉଣ୍ଟରେ ଏହାକୁ ନେଇ ଅନେକ ପ୍ରଶ୍ନ ଉଠାଇଛନ୍ତି। ଅଷ୍ଟ୍ରେଲିଆ କ୍ରିକେଟର ବ୍ରାଡ୍ ହକ୍ କହିଛନ୍ତି, ନୋ ବଲ୍କୁ କେଉଁଥିପାଇଁ ରିଭ୍ୟୁ କରାଯାଇନଥିଲା, ଫ୍ରି ହିଟ୍ରେ କୋହଲି ବୋଲ୍ଡ ହେବା ପରେ ମଧ୍ୟ ଏହାକୁ କାହିଁକି ଡେଡ୍ ବଲ୍ ଭାବେ ଘୋଷଣା କରାନଗଲା। ନ୍ୟୁଜିଲାଣ୍ଡର କ୍ରିକେଟର ଜିମି ନେସନ୍ ମଜା କରି ଟ୍ୱିଟ୍ ଆକାଉଣ୍ଟରେ ଲେଖିଥିଲେ, ମ୍ୟାଚ୍ ଆରମ୍ଭ ହେବା ପୂର୍ବରୁ ସମସ୍ତ ଖେଳାଳିଙ୍କର ଅଣ୍ଟାର ଉଚ୍ଚତା ମାପି ନେବା ଆବଶ୍ୟକ। ସେହିପରି ପାକିସ୍ତାନ କ୍ରିକେଟର ଶୋଏବ ଅଖତର ଲେଖିଥିଲେ, ଅମ୍ପାୟାର ଭାଇମାନେ ଆଜି ରାତିରେ ଖାଇବା ବେଳେ ଏହି ନୋ ବଲ୍ କଥା ନିହାତି ଭାବେ ଥରେ ଚିନ୍ତା କରନ୍ତୁ। ଏହି ବଲ୍ ପରେ ପାକିସ୍ତାନ ଅଧିନାୟକ ବାର୍ବର ଆଜମ ମଧ୍ୟ ଅମ୍ପାୟାରଙ୍କ ଉପରେ ଅସନ୍ତୋଷ ପ୍ରକାଶ କରିଥିଲେ। ତେବେ ଏ ନେଇ ଆଇସିସିର ନିୟମ କ'ଣ କହୁଛି ଆସନ୍ତୁ ଜାଣିବା। ଆଇସିସିର ନିୟମ 41(7)ରେ କୁହାଯାଇଛି, ବ୍ୟାଟର ଆହତ ହୁଅନ୍ତୁ କିମ୍ବା ନ ହୁଅନ୍ତୁ, ଅଣ୍ଟା ଉପରେ ବଲ୍ ରହିଲେ ଏହାକୁ ନୋ ବଲ୍ ଭାବେ ଘୋଷଣା କରାଯିବ। ସେହିପରି ଫ୍ରି ହିଟ୍ ବଲ୍ରେ ଆଉଟ୍କୁ ନେଇ ଆଇସିସିର ନିୟମ କୁହେ ଯେ କେବଳ ରନ୍ ଆଉଟ୍, ଡବଲ୍ ହିଟ୍ କିମ୍ବା ଅବଷ୍ଟ୍ରକ୍ସନ୍ ଇନ୍ ଦ ଫିଲ୍ଡରେ ହିଁ ଜଣେ ବ୍ୟାଟର ଆଉଟ୍ ହୋଇପାରିବ। କିନ୍ତୁ ବିରାଟ କୋହଲି ଏପରି କୌଣସି ଉପାୟରେ ମଧ୍ୟ ଆଉଟ୍ ହୋଇନଥିଲେ, ତେଣୁ ସେ 3 ରନ୍ ନେବାର କୌଣସି ଭୁଲ ମଧ୍ୟ ନାହିଁ। ନିୟମ ଭିତରେ ରହି ଭାରତକୁ ମ୍ୟାଚ୍ ଜିତାଇଥିବାରୁ ବିରାଟ କୋହଲିଙ୍କୁ ନିଶ୍ଚିତ ଭାବେ ପ୍ରଶଂସିତ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।